ନମସ୍କାର ଦର୍ଶକ ବନ୍ଧୁ। ଆଜିର ଅନୁଚିନ୍ତା, ରଥେ ତୁ ବାମନଂ ଦୃଷ୍ଟ୍ୱା। କାହିଁକି ଆମେ ଏଇ କଥାଟିକି କହେ ଏବଂ ପ୍ରାୟ ପ୍ରତ୍ୟେକ ମୁଖରେ ଏ ଶ୍ଳୋକାଂଶଟି ପ୍ରାୟତଃ ଦେଖାଯାଏ? ତେବେ ଆପଣମାନଙ୍କ ଅବଗତି ନିମନ୍ତେ ଏହା ଜଣେଇ ଦେବା ଉଚିତ ଯେ ଏ ଶ୍ଲୋକଟିର ପ୍ରକୃତରେ କୋଉଠି ଉଲ୍ଲେଖ ଅଛି। ଏ ଶ୍ଲୋକଟିର ପ୍ରକୃତ ଉତ୍ସ ଏପର୍ଯ୍ୟନ୍ତ ଆବିଷ୍କୃତ ହେଇନାହିଁ। ତେବେ ନୈଷଧୀୟ ମହାକାବ୍ୟମର ଜୀବାତୁ ଟୀକା ଯେତେବେଳେ ପ୍ରଣୟନ କରାଯାଇଛି, ସେଇ ଟୀକାରେ ଏଇ ଶ୍ଲୋକଟିର ଉଲ୍ଲେଖ କରାଯାଇଛି, କିନ୍ତୁ ୟାର ପ୍ରକୃତ ଉତ୍ସ ସମ୍ପର୍କରେ କିଛି କୁହାଯାଇନି। ଏବଂ ଶ୍ଲୋକଟି ହଉଛି, ଦୋଳାରୂଢ଼ଂ ଚ ଗୋବିନ୍ଦಂ ମଞ୍ଚସ୍ଥଂ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତା ଅର୍ଥ, ଦୋଳ ବେଦୀରେ ଗୋବିନ୍ଦଙ୍କୁ, ସ୍ନାନ ମଞ୍ଚରେ ମଧୁସୂଦନଙ୍କୁ ଏବଂ ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନାହିଁ। ତେବେ ଏଇ ତିନୋଟି ସ୍ଥାନରେ ପୂର୍ବ ସମୟରେ ମହାପ୍ରଭୁ ନିଜେ ଯାଉଥିଲେ। ଦୋଳବେଦୀରେ ପ୍ରଭୁଙ୍କର ଦାରୁ ବିଗ୍ରହ ସ୍ଥାପିତ ହଉଥିଲେ। ଗୋଟେ ସମୟରେ ଦୋଳବେଦୀର ଦୋଳି ଛିଡି ପଡିବାରୁ ଆଉ ଦାରୁ ବିଗ୍ରହଙ୍କୁ ନ ନିଆଯାଇ ଦୋଳ ଗୋବିନ୍ଦ ବା ତାଙ୍କର ଚଳନ୍ତି ବିଗ୍ରହ ବା ଉତ୍ସବ ମୂର୍ତ୍ତି ଯାଉଛନ୍ତି। ସ୍ନାନ ବେଦୀରେ ମହାପ୍ରଭୁ ବସୁଛନ୍ତି ଏବଂ ରଥରେ ନିଜେ ମହାପ୍ରଭୁ ବସୁଛନ୍ତି। ତେଣୁ ଏ ତିନୋଟି ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୌଣସି ପୁନର୍ଜନ୍ମ ନାହିଁ, ବରଂ ମୁକ୍ତି। ତେବେ ବାମନ କାହିଁକି ମହାପ୍ରଭୁଙ୍କ ନାଁ? ୟାର ଯୋଡ଼ିଏ ମତ ଆମେ ନବା। ଗୋଟିଏ ହେଲା, ମାସ ଅନୁସାରେ ମହାପ୍ରଭୁଙ୍କର ନାମକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଯଦି ମହାଭାରତ ଅନୁଶାସନ ପର୍ବର ଦାନ ଧର୍ମ ଉପପର୍ବ ଅନ୍ତର୍ଗତ 109 ନମ୍ବର ଅଧ୍ୟାୟର 10 ନମ୍ବର ଶ୍ଲୋକକୁ ପଢିବେ, ସେଥିରେ ସ୍ପଷ୍ଟ ଲେଖା ହେଇଛନ୍ତି, ଆଷାଢ ମାସି ଆଷାଢ ମାସି ଆଷାଢ ମାସି ଦ୍ୱାଦଶ୍ୟାଂ ବାମନେତି ଚ ପୂଜୟନ୍ ନରମେଧମବାପ୍ନୋତି। କୁହାଗଲେ ଯେ ଆଷାଢ ମାସରେ ମହାପ୍ରଭୁଙ୍କର, ଭଗବାନ କୃଷ୍ଣଙ୍କର ବା ବିଷ୍ଣୁଙ୍କର ନାମ ହଉଛି ବାମନ। ତେଣୁ ସେଇ ବାମନ ନାମରେ ମହାପ୍ରଭୁଙ୍କୁ ଆଷାଢ ମାସରେ ପୂଜା କରାଯାଉଥିବାରୁ ଆମେ କହୁଛେ ରଥେତୁ ବାମନଂ ଦୃଷ୍ଟ୍ୱା। ଇଏ ହେଲା ଏକ। ଦ୍ୱିତୀୟ, କାହିଁକି ରଥେତୁ ବାମନଂ ଦୃଷ୍ଟ୍ୱା ନା, ଏଡେ ବଡ ବିଗ୍ରହ, ବିରାଟ ବିଗ୍ରହ, ଅଚଳ ମହାମେରୁ ଯାହାଙ୍କୁ ଆମେ କହୁଛେ, ଯେତେବେଳେ ସେ ରଥ ଗହ୍ୱର ଭିତରକୁ ପଶି ଯାଉଛନ୍ତି, ଆମକୁ ଲାଗୁଛି ଇଏ ମହାପ୍ରଭୁ ଆଉ କଣ ଶଙ୍କି ଗଲେ କି? ଏତେ ଉଚ୍ଚ ବିଗ୍ରହ, ଏ ବିରାଟ ପୁରୁଷ, ସେ ରଥ ଗର୍ଭରେ କେମିତି ନିଜକୁ ରଖିପାରିଲେ? ତେଣୁ ମହାପ୍ରଭୁ ଅଣୋରଣୀୟାନ ମହତୋ ମହିୟାନ ନ୍ୟାୟରେ ସେଠି ବାମନ ଭଳି ପ୍ରତିଭାତ ହଉଛନ୍ତି। ବାମନ ଶବ୍ଦର ଅର୍ଥ ହଉଛି ଖର୍ବ ବା ହ୍ରସ୍ୱ, ଯିଏ କ୍ଷୁଦ୍ର। ତେଣୁ ମହାପ୍ରଭୁ ଯେତେବେଳେ ପ୍ରବେଶ କରି ଯାଉଛନ୍ତି, ତାଙ୍କ ସ୍ୱରୂପଟା ବାମନ ଭଳିଆ ଦୃଷ୍ଟି ହେଲା। ଦୁଇ। ତୃତୀୟ, ମହାପ୍ରଭୁଙ୍କୁ ବାମନ କହିବାର ଆଉ ଗୋଟିଏ କାରଣ କବି ସମ୍ରାଟ ଭଞ୍ଜ ଉଲ୍ଲେଖ କରିଛନ୍ତି। ଆମର ଯୋଉ ଦିଗ୍ଗଜ ମାନେ ଅଛନ୍ତି, ଐରାବତ ପୁଣ୍ଡରୀକ ବାମନ କୁମୁଦୁଞ୍ଜନ, ଯୋଉ ଅଷ୍ଟ ଦିଗ୍ଗଜ ମାନେ ଅଛନ୍ତି, ତା ଭିତରୁ ଦକ୍ଷିଣ ଦିଗର ଦିଗ୍ଗଜ ହଉଛନ୍ତି ବାମନ। ତେଣୁ ସେ ଦେଖିବା ପାଇଁ କଳା। ଦକ୍ଷିଣ ଦିଗର ଦିଗ୍ଗଜ ହଉଛନ୍ତି ବାମନ, ସେ ଦେଖିବା ପାଇଁ କଳା। ତାକୁ କବି ସମ୍ରାଟ ଭଞ୍ଜ ଅତି ସୁନ୍ଦର ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ଉଲ୍ଲେଖ କରିଛନ୍ତି। ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରି ବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର। ଇଏ ହଉଛନ୍ତି ଦକ୍ଷିଣ କୁଞ୍ଜର, ସେଥିପାଇଁ ତାଙ୍କ ନାଁ ହେଲା ବାମନ। କହିଲେ, ଯଦି ମହାପ୍ରଭୁ ବାମନ ହେଲେ, ଆମେ ସର୍ବତୋ ଭାବରେ ବାମନ କୁ କାହାକୁ, ବାମନ କାହାକୁ କହେ ନା, ଯିଏ ବଳିକି ଶମନ କରିଥିଲେ, ଯିଏ ବଳିକି ନିୟମିତ କରିଥିଲେ। ବଳେର ନିୟମନ, ସେ ବଳିଙ୍କୁ ଯିଏ ନିୟମିତ କରିଥିଲେ, ସେ ବାମନ। ଯଦି ମହାପ୍ରଭୁ ବାମନ, ତାହେଲେ ଆମର କର୍ତ୍ତବ୍ୟ କଣ? ମହାପ୍ରଭୁ ଆମଠୁ କଣ ଚାହୁଁଛନ୍ତି? ଯେମିତି ବଳିଙ୍କ ଦ୍ୱାରେ ମହାପ୍ରଭୁ ପହଞ୍ଚି ଦେଖେଇଲେ କୁନି ବ୍ରାହ୍ମଣର ଛବି, ବଟୁ ବାମନ, ଅତି ଛୋଟ ପିଲାଟିଏ, ମାଣବକର ଛବି ଦେଖେଇଲେ। କିନ୍ତୁ ମାଗିଲା ବେଳେ ମାଗିଲେ, ତିନି ପାଦ ଭୂମି ମୁଁ ନେବି। ସମୁଦାୟ ଯୋଡ଼ିଏ ପାଦ ଦେଖାଯାଉଛି। ବଳି ଭାବିଲେ ବୋଧେ ଏଇ ପାଦରେ ମାପିକି ତିନି ପାଦ ଭୂମି ନେବେ। ତେଣୁ ସେ ସଂକଳ୍ପ କରିଦେଲେ। କିନ୍ତୁ ପ୍ରଭୁ ମା ଦେଖେଇଲା ବେଳେ କଣ ଦେଖେଇଲେ? ଏଭଳି ତିନିଟା ପାଦ। ଗୋଟେ ନାଭିରୁ ପାଦ ବାହାରିଲା, ସତ୍ୟଂ ସମୀକ୍ଷ୍ୟାବ୍ଜ ଭବୋ ନଖେନ୍ଦୁଭି ଅର୍ହତ ସ୍ୱଧାମଦ୍ବିତିରାବୃତୋ ବ୍ୟଗାଦ ମରୀଚି ମିଶ୍ରା ମୁନୟୋ ବୃହଦ ବତା ବ୍ରତା ସନନ୍ଦନାଦ୍ୟା ନରଦେବ ଯୋଗିନ। ସେ ପାଦ ଉଠୁ ଉପରକୁ ଉପରକୁ ଯାଇକି ସତ୍ୟଂ ସମୀକ୍ଷ୍ୟାବ୍ଜ, ତା ଅର୍ଥ ସତ୍ୟ ଲୋକକୁ ଚାଲିଗଲା। ମହର ଜନାଭ୍ୟାଂ ତପସ ପରଙ୍ଗତ, ମହରଲୋକ, ଜନଲୋକ, ତପଲୋକ ଦେଇକି ସତ୍ୟ ଲୋକକୁ ଚାଲିଗଲା। ଆଉ ଗୋଟିଏ ପାଦରେ ସମଗ୍ର ଧରା, ଗୋଟେ ପାଦରେ ଆକାଶ, ଗୋଟେ ପାଦରେ ଧରା, ତୃତୀୟ ପାଦ କୋଉଠି ରଖିବି ବୋଲି ମହାପ୍ରଭୁ ପଚାରିବାରୁ ବଳି କଣ କଲେ? ନିଜ ମସ୍ତକକୁ ସମର୍ପଣ କରିଦେଲେ। ଏଇ ସମର୍ପଣର ଭାବକୁ ଆମେ ରଥରେ ବାମନଙ୍କୁ ଦେଖିଲେ କଣ ସମର୍ପଣ କରିବା, ତାକୁ ହିଁ ନେଇ ଶାସ୍ତ୍ରକାର କଣ କହୁଛନ୍ତି ଶୁଣନ୍ତୁ। କହିଲେ, ବାକ୍ୟଂ ଧରାତଳମିବ ପ୍ରବଳଂ ମନଃସ୍ୱଂ ବ୍ୟୋମେତି ନଶ୍ୱର ତନୁಂ ଚ ବିନମ୍ର ଶୀର୍ଷ୍ଣା ଭକତ ସମର୍ପ୍ୟ ବଳିବଦ୍ ରଥ ବାମନାୟ ପ୍ରାପ୍ନୋତି ତସ୍ୟ କରୁଣା ପଗୟା ବିମୁକ୍ତିମ୍। ଶାସ୍ତ୍ରକାର କହୁଛନ୍ତି ଯେ ବାମନ ଅବତାରରେ ମହାପ୍ରଭୁଙ୍କର ନଖ କୋଣରେ ବ୍ରହ୍ମା ଯେତେବେଳେ ପାଦ ଧୋଇଦେଲେ, ପାଣି ରହିଗଲା। ତାପରେ ଜନିତ କେଶବଧୃତ ବାମନ ରୂପ କହିଲେ। କଣ କଲେ ନା ଜନପାବନ, ଜନପାବନ କଲେ ଗଙ୍ଗାଙ୍କୁ ନିଃସୃତ କରେଇକି ତାଙ୍କ ନଖ କୋଣରୁ। ତେଣୁ ବାମନ ଆମଠାରୁ ତିନିଟା ପାଦ ଭିକ୍ଷା ଚାହୁଁଛନ୍ତି। କଣ ସେ ତିନିଟା ଜିନିଷ? ଗୋଟେ ହେଲା ବାକ୍ୟ, ବାରେ ବାକ୍ୟ, ମରେ ମନ, ଆଉ ନରେ ନଶ୍ୱର ତନୁ। ଇଏ ତିନିଟା ଜିନିଷ ବାମନ ଚାହୁଁଛନ୍ତି। କହିଲେ, ବାରେ ବାକ୍ୟ କଣ ନା ବାକ୍ୟରେ ପ୍ରଭୁ ଯାହା ମୁଁ କହିବି ସବୁ ଆପଣଙ୍କୁ ସମର୍ପିତ। ବାକ୍ୟଂ ଧରାତଳ, ଇଏ ପୃଥିବୀ ହଉଛି ବାକ୍ୟ। କାହିଁକି ନା ଆମେ କହେ ବାକ୍ୟଂ ରସାତ୍ମକଂ କାବ୍ୟମ, ବାକ୍ୟରେ ରସ ରହିଥାଏ। ଯେମିତି ପୃଥିବୀ ହଉଛି ରସା, ରସ ଧାରଣ କରିଥିବାରୁ ବାକ୍ୟ ବି ରସବାନ। ତେଣୁ ବାକ୍ୟକୁ ଆମେ ପୃଥିବୀ ସହିତ ତୁଳିତ କରିପାରିବା, ଯେମିତି ବଳିଙ୍କ ସମୟରେ ସେ ଗୋଟେ ପାଦରେ ପୃଥିବୀ ଅକ୍ତିଆର କରିଥିଲେ। ତେଣୁ ଆମେ ବାକ୍ୟକୁ ଅର୍ପଣ କରିବା ଅର୍ଥ ଧରା ଆମେ ଅର୍ପଣ କଲେ। ତାପରେ ପ୍ରବଳଂ ମନଃସ୍ୱଂ ବ୍ୟୋମେତି, ମନଟା ଆକାଶ ସହିତ ସମତା ରକ୍ଷା କରେ। ଆକାଶ ଯେମିତି ଅସୀମ, ମନଟାର ବ୍ୟାପ୍ତି ସେମିତି ଅସୀମ। ଆପଣ ଭାବୁଥିବେ ବୋଧେ ମୋ ପାଖରେ ମନ ଅଛି। ମନ ଏଇଠି ଥିବ, ହଠାତ୍ ଯାଇକି ଆମେରିକା କଥା ଭାବୁଥିବ, ହଠାତ୍ ଯାଇକି ଆପଣଙ୍କ ଗାଁ କଥା ଭାବୁଥିବ, ହଠାତ୍ କହିବ ମୁଁ ରସଗୋଲା ଖାଇବା ପାଇଁ ମନ କରିବ। ତେଣୁ ମନର ବ୍ୟାପ୍ତି ଅସୀମିତ। ଯେମିତି ଆକାଶର ବ୍ୟାପ୍ତି ଅସୀମିତ, ସେଇଥିପାଇଁ ତା ନାଁ ଅନନ୍ତ, ସେମିତି ମନର ବ୍ୟାପ୍ତି ଅସୀମିତ। ସେଇଥିପାଇଁ ଆମେ ଯେତେବେଳେ ମନକୁ ଅର୍ପଣ କରିବା, ହେ ହେ ଗୋବିନ୍ଦ, ହେ ବାମନ, ଆପଣଙ୍କୁ ମୋର ମନ ଅର୍ପିତ ହଉଛି। କାହିଁକି ନା ମହାପ୍ରଭୁଙ୍କ ପାଖରେ ମନର ଅଭାବ ଥାଏ। ତେଣୁ ବାରେ ବାକ୍ୟ, ମରେ ମନ, ଆକାଶ ରୂପୀ ମନ ବା ଧରା ରୂପୀ ବାକ୍ୟ କହିଲେ। ଆଉ ତିନିରେ କଣ ନା ମହାପ୍ରଭୁ ପଚାରିବେ ତୃତୀୟ ପାଦଟି କୋଉଠି ଥୋଇବି? ସେତେବେଳେ କଣ କରିବ ସେ ଲୋକ? ଭକ୍ତ କଣ କରିବ? ନଶ୍ୱର ତନୁଞ୍ଚ ବିନମ୍ର ଶୀର୍ଷ୍ଣା ଭକ୍ତ ସମର୍ପ୍ୟ, ସେ କଣ କରିବ? ବିନମ୍ର ମୁଣ୍ଡ ନୁଆଇ ଦେଇ ମହାପ୍ରଭୁଙ୍କୁ ପ୍ରଣାମ ଛଳରେ କହିବ, ପ୍ରଭୁ, ଏ କାୟ ବି ଆପଣଙ୍କ, ଏ କାୟ ବି ଆପଣଙ୍କୁ ସମର୍ପିତ ହେଇଗଲା। କାୟ, ମନ, ବାକ୍ୟ, ଯୋଉ ତିନୋଟି କଥା କୁହାଯାଏ, ବାରେ ବାକ୍ୟ, ମରେ ମନ, ଆଉ ନରେ ନଶ୍ୱର କାୟ ବା ତନୁ ଆପଣଙ୍କୁ ସମର୍ପିତ କରୁଛି ପ୍ରଭୁ। ଆପଣଙ୍କର କାମ କଣ? ମହାପ୍ରଭୁ କଣ କରିବେ? ଭକ୍ତ ସମର୍ପ୍ୟ ବଳିବତ୍, ବଳି ଭଳି ଭକ୍ତ ଏ ତିନୋଟି ଯାକକୁ ଯଦି ସମର୍ପିତ କରିଦେବେ, ଭଗବାନ କଣ କରିବେ? ରଥ ବାମନ କଣ କରିବେ ନା ପ୍ରାପ୍ନୋତି ତସ୍ୟ କରୁଣା ପଗୟା ବିମୁକ୍ତିମ୍। ଗଙ୍ଗା ଯେମିତି ଧରାତଳକୁ ଆସିକି ସମସ୍ତଙ୍କୁ ମୁକ୍ତି ଦାନ କରୁଛନ୍ତି, ସମସ୍ତଙ୍କ କର୍ମ କ୍ଷୟ କରୁଛନ୍ତି, ସେମିତି ମହାପ୍ରଭୁଙ୍କ କରୁଣା ଗଙ୍ଗା ଦ୍ଵାରା ଏ ବ୍ୟକ୍ତିର ସମସ୍ତ କର୍ମଶ ଦୂର ହେଇ ସେ ମୁକ୍ତି ପାଇବ। ତେଣୁ ଆସନ୍ତୁ, ରଥେତୁ ବାମନଂ ଦୃଷ୍ଟ୍ୱା, ସେ ବାମନଙ୍କୁ ସ୍ମରଣ କରିବା ଏବଂ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିବା। ଜୟ ଶ୍ରୀ ଜଗନ୍ନାଥ।